ବନ୍ଧୁମାନେ ଆଜି ଆମେ ଜାଣିବା ଅଶ୍ୱସ୍ଥ ଗଛ ବା ଉସ୍ତ ଗଛ ବିଷୟରେ, ତା'ର ମହିମା, ତା'ର ଦୈବୀ ଗୁଣ ବିଷୟରେ ଏବଂ ପୂଜା କରିବାର ବିଧିବିଧାନ ଏବଂ ପୂଜା କଲେ ଦରିଦ୍ରତା ଦୂର ହୋଇଥାଏ, ଘରେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଉସ୍ତ ଗଛ ମୂଳରେ ଜଳ ଅର୍ପଣ କଲେ ଆମକୁ କେଉଁ ଫାଇଦା ମିଳିଥାଏ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବହୁତ ସୁନ୍ଦର ବିଷୟବସ୍ତୁ ଅଟେ। ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଉସ୍ତ ଗଛ, ଏହି ଗଛକୁ ଅନେକ ଲୋକେ ଭୟ କରିଥାନ୍ତି। ଏମିତିକି କେହି କେହି କୁହନ୍ତି ଉସ୍ତ ଗଛରେ ଭୂତପ୍ରେତ ଏବଂ ପିଶାଚ ରହିଛନ୍ତି, ଗଛର ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ତ ଆହୁରି ଅନେକ ଲୋକ ଉସ୍ତ ଗଛକୁ ପୂଜା କରିଥାନ୍ତି, ଧୂପ ଦୀପ ଏବଂ ଉସ୍ତ ଗଛର ପରିକ୍ରମା ମଧ୍ୟ କରିଥାନ୍ତି। ତ ପ୍ରକୃତ ବାସ୍ତବତା କ'ଣ? ଘର, ଅଫିସ୍, ଦୋକାନ ପାଖରେ ଉସ୍ତ ଗଛ ଥିଲେ ଗଛକୁ କାଟିବାକୁ ମଧ୍ୟ ଅନେକ ଭୟ କରିଥାନ୍ତି। ତ କାହିଁକି ଏହି ଉସ୍ତ ଗଛ କଟାଯାଏ ନାହିଁ? ଉସ୍ତ ଗଛକୁ କାହିଁକି ପୂଜା କରାଯାଏ? ପୂଜା ଫଳରେ କ'ଣ ମିଳିଥାଏ? ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଜାଣିବା ଏହି ଉସ୍ତ ଗଛକୁ କାହିଁକି ଲୋକମାନେ ଭୟ କରନ୍ତି। ଉସ୍ତ ଗଛକୁ କେବେ ବି ଶନିବାର ବ୍ୟତୀତ କୌଣସି ଦିନ ଛୁଇଁବା ଉଚିତ ହୋଇନଥାଏ। ବିଶେଷ କରି ରବିବାର ଦିନ ଉସ୍ତ ଗଛକୁ ଆଦୌ ଛୁଇଁବା ଉଚିତ ନୁହେଁ, କାରଣ ଏହି ଉସ୍ତ ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର ପ୍ରଭାବ ରବିବାର ଦିନ ଅଧିକ ହୋଇଥାଏ। ତେଣୁ ଜାଣତରେ ହେଉ ଅବା ଅଜାଣତରେ ହେଉ, ଉସ୍ତ ଗଛକୁ ରାତ୍ରି ସମୟରେ କିମ୍ବା ରବିବାର ଦିନ ଛୁଇଁବା ଉଚିତ ହୋଇନଥାଏ, କାରଣ ଛୁଇଁବା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥାଏ। ଏଣୁ ପୂର୍ବପୁରୁଷ ବା ପୁରୁଣା ଲୋକମାନେ ଏହି କଥା କହିଥାନ୍ତି, ଉସ୍ତ ଗଛ ପାଖକୁ ଯିବା ଠିକ୍ ନୁହେଁ। ଏବେ ଜାଣିବା ଉସ୍ତ ଗଛକୁ କାହିଁକି ଏବଂ କେଉଁଦିନ କିପରି ପୂଜା କଲେ କ'ଣ ଫଳ ମିଳିଥାଏ। ଧର୍ମଶାସ୍ତ୍ରରେ ଏବଂ ଭାଗବତ ଗୀତାରେ ଏହା ବର୍ଣ୍ଣିତ ଅଛି କି ଉସ୍ତ ଗଛ ମୂଳରେ ବ୍ରହ୍ମା, ଦେହରେ ବିଷ୍ଣୁ ଏବଂ ଶାଖାମାନଙ୍କରେ ଭଗବାନ ଶିବ ବାସ କରିଥାନ୍ତି ଏବଂ ପତ୍ରମାନଙ୍କରେ ସମସ୍ତ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ବିଶେଷ କରି ଶନିବାର ଦିନ ଏହି ଉସ୍ତ ଗଛରେ ଶନିଦେବ ବାସ କରିଥାନ୍ତି ଏବଂ ଶନିବାର ଦିନ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ଶନିବାର ଦିନ ଉସ୍ତ ଗଛକୁ ପୂଜା କରି ଅର୍ଥାତ୍ ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ପ୍ରତିଦିନ ଉସ୍ତ ଗଛକୁ ପୂଜା କଲେ ସମସ୍ତ ଦେବୀ ଦେବତାଙ୍କର କୃପା ପ୍ରାପ୍ତି ହୋଇଥାଏ। କୁହାଯାଏ କି ଭଗବାନ ବୁଦ୍ଧ ଏହି ଉସ୍ତ ଗଛ ମୂଳରେ ବସି ଧ୍ୟାନ କରିଥିଲେ ଏବଂ ତାଙ୍କୁ ଜ୍ଞାନ ଏବଂ ଦେବତ୍ୱ ପ୍ରାପ୍ତି ହୋଇଥିଲା। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି କେବେ ବି ଉସ୍ତ ଗଛକୁ କାଟିବା ଉଚିତ ହୋଇନଥାଏ, ଏହା କଲେ ମହାପାପ ଲାଗିଥାଏ ଏବଂ ନର୍କର କଷ୍ଟ ଭୋଗିବାକୁ ପଡ଼ିଥାଏ, ସେହି ଲୋକ ଅକାଳେ ମୃତ୍ୟୁବରଣ କରିଥାଏ। ଯଦି ସେତିକି ଆବଶ୍ୟକ ପଡ଼େ ତେବେ ଯାଇ ପଣ୍ଡିତଙ୍କୁ ଡାକି ହୋମଯଜ୍ଞ କରି ଅଲଗା କୌଣସି ସ୍ଥାନରେ ଉସ୍ତ ଗଛ ଲଗାଇବା ପରେ ଯାଇ ଘର, ଅଫିସ୍, ଦୋକାନ ନିକଟରେ ଥିବା ଉସ୍ତ ଗଛକୁ କଟାଯାଏ। ବନ୍ଧୁମାନେ, ଏହି ଉସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କଲେ, ଉସ୍ତ ଗଛର ଚାରିପାଖରେ ପରିକ୍ରମା କଲେ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ, ରୋଗ, ଋଣ ଏବଂ ଶତ୍ରୁମାନଙ୍କର ନାଶ ହୋଇଥାଏ, ଧନର ବୃଦ୍ଧି ହୋଇଥାଏ, ଜୀବନରେ ଉନ୍ନତି ଆସିଥାଏ। ବିଶେଷ କରି ଶନିବାର ଦିନ ଏହି ଉସ୍ତ ଗଛର ପୂଜା କରିବା ଦ୍ୱାରା ପ୍ରଭୁ ଶନିଦେବ ଏବଂ ଲକ୍ଷ୍ମୀନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଏହି ଶନିବାରଟି ଅମାବାସ୍ୟା ଥିଲେ ଶନିଦେବଙ୍କର ଅନେକ କୃପା ପ୍ରାପ୍ତି ହୋଇଥାଏ ଏବଂ ପୂର୍ଣ୍ଣମୀ ହୋଇଥିଲେ ମା ଲକ୍ଷ୍ମୀଙ୍କର ମଧ୍ୟ ଅନେକ କୃପା ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, କାହାରି ଶନିଦଶା ଏବଂ ମହାଦଶା ଚାଲୁଥିଲେ ଶନିବାର ଦିନ ସୋରିଷ ତେଲର ମାଟି ଦୀପଟିଏ ଜାଳନ୍ତୁ ଏବଂ ରାଶି କିଛି ଉସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏହି ବିଧି କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଥାଏ, ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବର୍ଷ ସାରା ପ୍ରତିଦିନ ସୋରିଷ ତେଲର ଦୀପ ଜାଳିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଘିଅର ଦୀପ ଜାଳିବା ଉଚିତ ହୋଇଥାଏ, କାରଣ କାର୍ତ୍ତିକ ମାସରେ ଘିଅର ଦୀପ ଉସ୍ତ ଗଛ ମୂଳରେ ଜାଳିଲେ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଅମାବାସ୍ୟା ତିଥି ଦିନ ଏହି ଉସ୍ତ ଗଛ ମୂଳରେ 108 ଥର ପରିକ୍ରମା କରନ୍ତି ତେବେ ଅନେକ ପ୍ରକାରର କୃପା ମିଳିଥାଏ, ସମସ୍ତ ସମସ୍ୟାମାନ ଦୂର ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବନ୍ଧୁମାନେ, ପୂର୍ଣ୍ଣମୀ ଦିନ ଯଦି ଉସ୍ତ ଗଛ ମୂଳରେ ଫୁଲ, ଫଳ, ଧୂପଦୀପ, ନୈବେଦ୍ୟ ସହିତ ଉସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତି
ତେବେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେହି ମନୁଷ୍ୟ ସଦା ସୁଖୀ ହୋଇଥାଏ। ବନ୍ଧୁମାନେ ଉସ୍ତ ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ ବା ଶୁଦ୍ଧ ଜଳ ଅର୍ପଣ କରିବା ଉଚିତ, ଚନ୍ଦନର ଟିକା ଦେବା ଉଚିତ, ନୈବେଦ୍ୟ ରୂପେ ଫଳ ଏବଂ ମିଠା ଭୋଗ ଲଗାଇ ପାରିବେ। ଅରୁଆ ଚାଉଳ ଦେଇ ପୂଜା କଲେ ଶନିଦେବଙ୍କ ସମେତ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ। ତାହା ସହିତ କିଛି ଦକ୍ଷିଣା ମଧ୍ୟ ଗଛ ମୂଳରେ ରଖିପାରିବେ। ଉସ୍ତ ଗଛ ମୂଳରେ ଧୂପଦୀପ ଦେଇ ପୂଜା କଲେ ଘର ପରିବାରରେ ସୁଖଶାନ୍ତି ବଢ଼ିଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ ଓ ସମସ୍ତ ପ୍ରକାରର ସୁଖ ବୃଦ୍ଧି ହୋଇଥାଏ। କିନ୍ତୁ ଏହା ଜାଣି ରଖିବା ଉଚିତ କି ସନ୍ଧ୍ୟା ପରେ ବା ସୂର୍ଯ୍ୟାସ୍ତ ପରେ ଉସ୍ତ ଗଛର ମୂଳକୁ ଯିବା ଉଚିତ ହୋଇନଥାଏ, କିମ୍ବା ରବିବାର ଦିନ ଉସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ। ଅଲକ୍ଷ୍ମୀ ବାସ କରିଥାନ୍ତି, ଯାହାଫଳରେ କି ଦରିଦ୍ରତା ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ବନ୍ଧୁମାନେ ଶନିବାର ଦିନ ଯଦି ଏକ ଲୋଟା ପାଣିରେ କିଛି ଚିନି ଏବଂ କିଛି ଗୁଡ଼ ଏବଂ କିଛି ବୁନ୍ଦା ସୋରିଷ ତେଲ ଏବଂ ରାଶି ଉସ୍ତ ଗଛ ମୂଳରେ ଅର୍ପଣ କରନ୍ତି ଏବଂ ଅର୍ପଣ କରିବା ପରେ ସେହି ଗଛର ଏକ ପତ୍ରଟିଏ ଆଣି ପାଖରେ ରଖନ୍ତି, ଯେପରିକି ସିନ୍ଦୁକ, ପଇସା ବାଂଶ, ପଇସା ଡ୍ରରେ ରଖନ୍ତି, ଧନର ବର୍ଷା ହୋଇଥାଏ ଏବଂ ଧନର ଅଭାବ କେବେ ବି ଦେଖାଦେଇନଥାଏ। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଥାନ୍ତି ସେମାନେ ଉସ୍ତ ଗଛ ମୂଳରେ ଦୀପଟିଏ ଲଗାଇ ଧଳା ରଙ୍ଗର ପତକାଟିଏ ଲଗାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ସଫଳତା ନିଶ୍ଚିନ୍ତ ମିଳିଥାଏ। ଯଦି ଆପଣଙ୍କର ଶତ୍ରୁ ବଢ଼ି ଚାଲିଥାନ୍ତି ଏବଂ କଳହ ଝଗଡ଼ା ଲାଗି ରହୁଥାଏ ଏବଂ ଶତ୍ରୁମାନଙ୍କର ନାମ ଉଚ୍ଚାରଣ କରି ଯେତିକି ଶତ୍ରୁ ସେତିକିଟି ଲେମ୍ବୁ ଉସ୍ତ ଗଛ ମୂଳରେ ରଖିଦେଇ ପରିକ୍ରମା କରିଆସନ୍ତୁ। ଏହା କୁହନ୍ତୁ, ମୁଁ ଏଠି ମୋର ଶତ୍ରୁମାନଙ୍କୁ ଛାଡ଼ି ଚାଲିଯାଉଛି, ଏମାନଙ୍କ ଠାରୁ ମୋତେ ମୁକ୍ତି ଦିଅନ୍ତୁ। ବନ୍ଧୁମାନେ ଯଦି ଶନିଦଶା ଅତ୍ୟନ୍ତ କଷ୍ଟ ଦେଉଥାଏ ତ କିଛି ସୁଜି ଏବଂ କିଛି ରାଶିକୁ ଘିଅରେ ଭାଜି ତାକୁ ଏକ ନଡ଼ିଆର ସଢ଼େଇରେ ପୁରାଇ ଉସ୍ତ ଗଛ ମୂଳରେ ଖୋଳିକି ପୋତି ଦିଅନ୍ତୁ, ଦେଖିବେ ଶନିଦଶା ଜନିତ କଷ୍ଟ ଦୂର ହୋଇଯିବ। ଉସ୍ତ ଗଛରେ ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ଅର୍ପଣ କଲେ ଥାନା ଆଦିର ସମସ୍ୟା ଚାଲୁଥିଲେ ଶୀଘ୍ର ସମାଧାନ ହୋଇଥାଏ। ଉସ୍ତ ଗଛ ମୂଳର ଚାରିପାଖରେ ଇଟା କିମ୍ବା ପଥରର ଚାନ୍ଦିନୀ କଲେ କିମ୍ବା ଚାନ୍ଦିନୀ ଥିଲେ ତାକୁ ପ୍ଲାଷ୍ଟର କିମ୍ବା ଟାଇଲ ମାର୍ବଲ ଲଗାଇଥିଲେ ନିଜ ଘରର ନିର୍ମାଣ ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। କିନ୍ତୁ ଭୁଲରେ ଆପଣ ସେହି ଚାନ୍ଦିନୀରେ ନିଜର ନାମ ଲେଖନ୍ତୁ ନାହିଁ। ଅନେକ ଲୋକ ନିଜର ନାମ ଲେଖିଦେଇଥାନ୍ତି, ଏପରି କରନ୍ତୁ ନାହିଁ ଏବଂ ନିଜର ଦାନକୁ ଗୁପ୍ତ ରଖନ୍ତୁ, କାରଣ ନିଜର ଦାନ ବିଷୟରେ କାହାରିକୁ ପ୍ରକାଶ କଲେ ତାହା ବିଫଳ ହୋଇଥାଏ। ବନ୍ଧୁମାନେ ନିଜର ଜନ୍ମଦିନମାନଙ୍କରେ ଯଦି ଉସ୍ତ ଗଛଟିଏ କୌଣସି ସ୍ଥାନରେ ଲଗାନ୍ତି ତେବେ ଆପଣଙ୍କୁ ଅନେକ ସୁଫଳ ମିଳିଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।